ତମ ଭଉଣୀର ବିଚାର ମୁଁ କରିବିନି। କିଏ କରିବ? ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ପଠେଇ ଦଉଛି। ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି। ତମର ଗୋଟେ ଭଉଣୀ ଅଛି ବୋଲି ଏକଥା କାଇଁ ମୋ ଭଉଣୀ ମତେ କହିନି? ତମ ଭଉଣୀ କଣ ମୋ ଭଉଣୀର ବିଚାର କରିବ କି? ତମ ଭଉଣୀ କଣ ହାଇକୋର୍ଟର ବିଚାରପତି? ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମ କୋର୍ଟର ତମ ଭଉଣୀ ଆସିଗଲା, ତା ନିଷ୍ପତ୍ତି ଏ ଘରର ଶେଷ ନିଷ୍ପତ୍ତି। ତୁମେ ତାହେଲେ ଏମାନଙ୍କର ଭଉଣୀ ନୁହଁ? ମୁଁ ତ ତମର ଦେଢ଼ଶହ ନୁହଁ, ଏମିତି ମୁଣ୍ଡରେ କାଇଁ ଓଢ଼ଣା ଦେଇକି ଠିଆ ହେଇଛି? ଅଜିନା ଲୋକମାନଙ୍କୁ ଓଢ଼ଣା ଦେବା ଓଡ଼ିଆଣୀ ମାନଙ୍କର ପରମ୍ପରା। ତୋ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି କି? ତୁ ଆପଣ ମୋ ପାଇଁ ଅଜିନା ଯେତେବେଳେ ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି? ଦେଖିବି ତୁ କି? ସେଟା ମୋ ଇଚ୍ଛା। ଆଚ୍ଛା, ତୁ ତୋର ମୁଣ୍ଡର ଓଢ଼ଣା ଖୋଲିବୁନି ନାଇଁ? ଠିକ ଅଛି। ଆଚ୍ଛା, ତୁ କଣ ଘର ପାଇଁ ସୁପ୍ରିମ କୋର୍ଟର ବିଚାରପତି? ମୋ ଭଉଣୀ ତୋ ଭାଇର ବାହାଘର ନେଇ ନିଷ୍ପତ୍ତି ନେଲୁ। ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ। ମୋ ଭାଇଙ୍କର ଆଗରୁ ଗୋଟେ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ? ମୋ ଭଉଣୀ ମୋ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ ସେକେଣ୍ଡ ନୁହେଁ। ଆଜିକାଲି ଦୁନିଆରେ ତ ସମସ୍ତଙ୍କର ସେକେଣ୍ଡ ୱାଇଫ୍ ଅଛନ୍ତି। ଆପଣଙ୍କର ବି ସେକେଣ୍ଡ ୱାଇଫ୍ ଥିବେ। ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କରନା ତୁ। ମୋ ମୁଣ୍ଡରେ ନିଆଁ ଲାଗିଲେ ମୁଁ କାହାର ବି ନୁହଁ। ତମେ ତମ ଜୀବନରେ କେବେ କାହାର ହୋଇକି ଥିଲ ନା କାହାର ହୋଇକି ଅଛ ନା ଭବିଷ୍ୟତରେ କେବେ କାହାର ହୋଇକି ରହିବ। ତମର ତ ଅନେକ ରୂପ, ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ପୁଅ। ତୁ ଆଉ କଷ୍ଟ କରି କହିବା ଦରକାର ନାହିଁ, ତୁ କିଏ ମୁଁ ଜାଣି ସାରିଲିଣି। ଆରେ ଇଣ୍ଡୋ ବୋଲି ଜଙ୍ଗଲ ଭିତରେ ଥରେ ଜଣେ ମତେ ରାତିରେ ଡାକିଥିଲା। ତୁ ଆଉ କେହି ନୁହଁ, ତୁ ହଉଛୁ ସେ ଶିବାନୀ। ଶିବାନୀ? ଶିବାନୀ କିଏ? ଶିବାନୀକି ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ? ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଗବାନ କହୁଛି ମୁଣ୍ଡର ଓଢ଼ଣା ଖୋଲ। ଖୋଲିବୁନି ନା? ଠିକ ଅଛି, ମୋ ଗୌରୀ ଆଗ ତୋ ମୁଣ୍ଡର ଓଢ଼ଣା ଖୋଲିବ।